नमस्कार न्यूज़रूम लाइव को आपन को स्वागत करुछी मु स्मृति लग्ना। आजर टॉपिक हेउछी आम पई केही नहांती कहा पई केही नहांती काहे कि मु ए घटना कहउछी पूरा खबर आपन को कह रखा पई चाहउछी। घटना को बर्षे पूरीबा को जाउछी 2020 फेब्रुवारी 9 रो घटना आपन को मने थिबो। गंजाम रो मेंढारासपुर रे एक घटना घटितला। बस रो ना थिला सिल्क सिटी। जो बस विजुअल आपण देखुचंती से बस नाम थिला सिल्क सिटी। मेंढाराजपुर रे घटीथिला ओडिसा रो सबुठु बड़ छाती थरा अघटन। निर्बंध लागी डंकलपाड़ू बरघर लोकों को सिल्क सिटी नामक बस टी कन्याघर चिकरकड़ा को नेउथिला। एवं ए समय रे मेंढाराजपुर रास्ता रे ओहळीथिबा 11 केवे विद्युत तार संस्पर्श रे आसीथिले लोक माने। 12 जनकर मृत्यु होइतिला। 39 जन आहत होइतिले। आउ 4 दिन परे ए घटना को पूर्व 1 वर्ष माने ए अभावनीय घटना जहां छाती थराई देइतिला। पुणी थरे कहि रखिया पई चाहूची निर्बंध लागी डंकलपाड़ू बरघर लोकों को सिल्क सिटी नामक बस ने कन्याघर चिकरड़ा को जिबा समय रे मेंढारासपुर सम्मुखरे रास्ता रे एभळे एक अघटन घटिला जोठी 11 केवी रो विद्युत तार ओहळीतिला। ता संस्पर्श रे बस टी आसीथिले एवं देखो देखो 12 जन लोक आखि बुझिले। अच्छा सेमाने तो मृत्यु मुखरे पड़िले किंतु 39 जन आहत होइथिले। 11 जन गुरुतर भाबरे आहत होइथिले। से 11 जन जो माने गुरुतर भाबरे आहत होइथिले समान को भितरु 6 जनकर अंग प्रत्यंग को काटी दिया जाइथिला। सेमाने एबे संपूर्ण भाबरे दिव्यांग होइ पड़िछंती एवं दुर्बिसह जीवन काटुछंती। वर्तमान सेमानकर दुख न कहिबा भलो। कहार पूरा शरीर नष्ट होई जाइछि। कहार हाथ थाई हाथ पापुली नष्ट होइछि। एथिपई अंग काटी दिया जाइछि। एमिति कि वर्तमान किछु जण कोन से निजर काम मध्य करि पारु नांती। निज हाथरे से माने निज काम करि पारु नांती। अन्य उपरे निर्भर हेबाकु पडुछि। पानी गिलास पीबा पई मध्य सेमानकु अन्य उपरे डिपेंड हेबाकु पडुछि कारण सेमाने वर्तमान दिव्यांग। एहा सत्वे गोटिए वर्ष बितिबाको बसिलाणी सेमानको भितरु अनेकंकु एपर्यंत दिव्यांग सर्टिफिकेट मिलिनाही। केवल विद्युत विभाग तरफरु मात्र 25,000 टंका मिलिछि। वर्तमान सुद्धा कोनसी सहाय्य सेमानको मिलिनाही। पूरा गाँ वर्तमान बे स्तब्ध रहिछि। ए बाबदरे अधिक सूचना पई सीधासलक ग्राउंड को जिबा पीताम्बर नाकाम प्रतिनिधि जोड़ी होइछंती। पीताम्बर प्रथम कथा जो माने दिव्यांग पलटि जाइछंती गुरुतर भावरे आहत होइथिले सेदिन चिकित्सा हला अंग प्रत्यंग कटागला एवं दिव्यांग समान को वर्तमान सुद्धा दिव्यांग सर्टिफिकेट मिलिनाही। प्रथमे जानिबा पई चाहिबे जे सेमाने किभळी जीवन जापन करुछंती सेठाकार स्थिति कोन सेमाने वर्तमान रो मानसिकता सेमानकर केमति रहिछि। स्मृति लग्न निश्चित भाव कहीपर एमती गोटे अघटन सारा राज्य रे चर्चार विषय पलटि सारा राज्य रो छातीथरा घटना मध्य रही जमी कहींपर मेंढराजपुर घटना कथा कह अंपटे वर्तमान मुझे ग्राउंड जीरो रही जो डंकुलपाड़ गाँ कथा कह डंकुलपाड़ आम उपस्थित रही आपन को आम पूरा चित्र देखाइबू जे केमती से जो दिव्यांग आप जमती कहते जो लोक मैंने भल थे से गोटे शुभ संकेत दे कि शुभ कम जाते अर्थात बर गाँव रोक मैंने जिते कन्याघर को जाते निर्बंध से रास्तार जितेबले मृत्यु छकिक रही परवर्त अवस्था गोटे पर गोटे जीवन गला अंपटे कटक एसीबी को जो गुरुतर मान को निया गुरुतर मानक वर्तमान समय रे 5-6 जन संपूर्ण भाव दिव्यांग पलट जाइंट कौन सी कम करमती कि शरीर जिते बे पूर्व देखुलु आखिरे निश्चित भाव लुह आसीज जो जो भाई भाव में अवस्था आम सीधा सड़क आलोचना करवा से माँ मैंने आम सहित उपस्थित अच्छा जे केमती से बर्तमान एवं अवस्था केमती रोचार सीधा सड़क आलोचना करवा स्मृति लग्न मुझे गोटे माँ को चित्र देखी ए भी जड़े महिला जाते जो भाव में से शुभ कार्य किंतु जिते बड़े विद्युत तार लगी 11 के भी विद्युत तार ओहलिक रही से बस रे लगी गुरुतर आहत होते परवर्त समय जो माँ जन को दुईटी गोड़ घर पड़ा अर्थात दुईटी गोड़ जली जाइला जहाद्वारा कि काटि दिगला आलोचना करवा माँ कौन कह वर्तमान केमती केते असुविधा होपण को जे ले मो मोर गुड़ काटी गला पुओ झियो केते करब जी जीटा डिग्री पढ़ला रही गला पुआटा प्लस टू पढ़ को रही गला मो पुओ झियो बेकार रही गला ले मु कौन करबी ले मोतिले केते करब केते कष्ट पड़ेबी तू आपण किमिति एबे सब निजरो काम किमिति सब करुचंती ना पुओ झियो एक करछ के करबे। अच्छा
ଆପଣ ଚଳପ୍ରଚଳ ହେଇ ପାରୁ ନାହାନ୍ତି ବର୍ତ୍ତମାନ? ନାଇଁ, କିଛି ହେଇ ପାରୁ। ଆଚ୍ଛା, ଆପଣଙ୍କୁ ସରକାରୀ ତରଫରୁ କିଛି ସହାୟତା ମିଳିଛି ସେମିତି? ସରକାର କିଛି ଦେଇନି, ସତକ ପଇସା 25,000 ମିଳିଛି ସେତିକି, ଆଉ କିଛି ନାହିଁ। ଆଚ୍ଛା, କେବେ ଆସିଥିଲେ ଅଧିକାରୀ ମାନେ, ସରକାରୀ ଅଧିକାରୀ ହୁଅନ୍ତୁ କି ଆସିଥିଲେ କେବେ? କିଛି ମୁଁ ଜାଣିନି, ମୁଁ ତ କ'ଣ ମିଳିନି କ'ଣ ତ ମୁଁ କ'ଣ ଜାଣିନି ହେଲେ। ଆଚ୍ଛା, କି ଆସିନାହାନ୍ତି ଆପଣଙ୍କୁ ଦେଖା କରିବା ପାଇଁ କ'ଣ? କାଲି ମୋ ପୁଅ ଝିଅ ବେକାର ହେଇଗଲା, ମୋ ପୁଅ ଝିଅ ମୁଁ କ'ଣ କରିବି? ଆପଣ କଟକରୁ କେତେ ମାସ ପରେ ଆସିଲେ? ସ୍ୱାମୀକି ପ୍ୟାରାଲାଇସ୍ ହେଇଗଲା। ଆଚ୍ଛା, କ'ଣ କ'ଣ କହିଲେ ମ୍ୟାଡ଼ମ୍? ମୋ ଲାଗି ମୋ ସ୍ୱାମୀକୁ ପ୍ୟାରାଲାଇସ୍ ହେଇଗଲା, ମୋ ଝିଅଟା ଡିଗ୍ରୀ ପଢ଼ିଲା ରହିଗଲା, ପୁଅଟା ପ୍ଲସ୍ ଟୁ ପଢ଼ିକି ରହିଗଲା। ଯେତେବେଳେ ଆପଣ କଟକ ଗଲେ ଚିକିତ୍ସା ପାଇଁ, କଟକରୁ କେତେ ମାସ ପରେ ଆସିଲେ? ଘଟଣା ଘଟିବାର କେତେ ମାସ ପରେ ଆସିଲେ? 3 ମାସ। ଆଚ୍ଛା, ଯେତେବେଳେ ଆପଣ ଜାଣିଲେ ଆପଣ ଗୋଡ଼ ହରାଇ ଦେଇଛନ୍ତି, ସେତେବେଳେ ନିଶ୍ଚିତ ଭାବେ ତ ଦୁଃଖ କରିଥିବେ? ମୁଁ କ'ଣ କହିପାରିବି, ମୋ ସ୍ୱାମୀ ନିଶ୍ଚିତ ଭାବେ ସ୍ମୃତି ଲଗ୍ନା ଏ ଟିକକ ପ୍ରତିକ୍ରିୟା ହିଁ ଆପଣ ଅନୁମାନ କରିପାରୁଥିବେ ଯେ ଯେତେବେଳେ କେତେ ଦୁର୍ବିସହ ଜୀବନ ମଧ୍ୟ ବିତେଇବାକୁ ପଡ଼ୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯିଏ ମହିଳାଙ୍କର ସ୍ୱାମୀ ଅଛନ୍ତି, ସେ ମଧ୍ୟ ପାରାଲିସିସରେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ଏବଂ ତାଙ୍କର ପ୍ରତିକ୍ରିୟା ନେବେ, କ'ଣ ସହାୟତା ସେମାନଙ୍କୁ ମିଳିବା ଦରକାର, କ'ଣ ସେମାନଙ୍କର ଦାବି ରହିଛି ଆମେ ଆଲୋଚନା କରିବା। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ, ପ୍ରଶାସନିକ ଅଧିକାରୀ ଘଟଣା ଘଟିବା ପରେ କେତେ ଥର ଗାଁକୁ ଆସିଛନ୍ତି ଜାଣିବା ପାଇଁ ଯେ ବର୍ତ୍ତମାନ ଏମାନଙ୍କର ଅବସ୍ଥା କେମିତି ରହିଛି? ନା 25,000 ଟଙ୍କାରେ ପୁରା ଜୀବନ ଚଳିଯାଇପାରିବେ ଏମାନେ? ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, 25,000 ଟଙ୍କା ପ୍ରଶାସନିକ ଅଧିକାରୀ ସ୍ତରରେ ଦିଆ ନାହିଁ, ବରଂ 25,000 ଟଙ୍କା ସେଇ ଯେଉଁ ବିଦ୍ୟୁତ ବିଭାଗ ରହିଛି ସେ ତରଫରୁ କେବଳ ଦିଆଯାଇଛି, କିନ୍ତୁ କୌଣସି ପ୍ରକାର ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଚିକିତ୍ସା ପାଇଁ ହଉ ସହାୟତା ରାଶି ଘୋଷଣା କରାଯାଇ ନାହିଁ। ତାଙ୍କ ସ୍ୱାମୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏବେ ଘର ଚଳାଇବା ତ ବଡ଼ କଷ୍ଟ ହୋଇପଡ଼ୁଥିବ? କଷ୍ଟ ତ ପଡ଼ୁଛି ଆଜ୍ଞା। ଆଚ୍ଛା, କେମିତି କ'ଣ ଘର ଚଳାନ୍ତି? ଆମେ ଋଣ ବାଡ଼ି କରି ଚଳୁଛୁ। ହଁ, ଋଣ ବାଡ଼ କରି ଚଳୁଛନ୍ତି। ସରକାର ତ ନିଶ୍ଚିତ ଭାବେ ସହାୟତା ରାଶି ଦବା ଦରକାର ନା? ଜିଲ୍ଲାପାଳ ମହାଶୟ ତାଙ୍କ ଏବେ ଗୋଡ଼ ଦେଇ ଅର୍ଡର୍ କରିଛନ୍ତି। ହଁ, ଏବେ 10-15 ଦିନ ହେଲା। ଆଚ୍ଛା, ଆଉ ପଇସା କିଛି ଦିଆଯାଇନି। କ'ଣ ଦାବି କରିବେ ସରକାରଙ୍କୁ କିଛି ଟଙ୍କା? ଆଗେ 25,000 ଦେଇଥିଲା, ସେ କହିଥିଲେ ଆଗେ ତାପରେ ଆଲୋଚନା କରିବେ, ଆଜି ପର୍ଯ୍ୟନ୍ତ ଧରାଶୁଣ ଦେଇନାହାନ୍ତି। ଯେତେବେଳେ ଘଟଣା ହେଲା, ଆପଣମାନେ ସମସ୍ତେ ଆସିଲେ ଗାଁକୁ, ତାପରେ ସରକାରୀ ଅଧିକାରୀମାନେ ଗାଁକୁ ଆସୁଛନ୍ତି ମଝିରେ ମଝିରେ ଦେଖିବା ପାଇଁ, କି ଆସୁନାହାନ୍ତି? ଭୁଲିଗଲେ ସମସ୍ତେ ଘଟଣା? ଆଚ୍ଛା, ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଯେମିତିକି ପ୍ରତିକ୍ରିୟା ଆସୁଥିଲା ଯେ ଯେଉଁଭଳି ଭାବରେ ସମସ୍ତେ ଭୁଲିଗଲେ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ଉପସ୍ଥିତ, ଆମେ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କର କ'ଣ ହେଇଛି? କ'ଣ ଯେତେବେଳେ ଗୁରୁତର ଭାବେ ଆହତ ହେଲେ, ଆପଣଙ୍କୁ କଟକ ନିଆ ହେଲା, ଅଣାଗଲା, ତାପରେ କ'ଣ ସହାୟତା ସେମିତି କିଛି ମିଳିଛି? ଆପଣଙ୍କୁ ସାର୍ଟିଫିକେଟ୍ ମିଳିଛି, ଯେଉଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମିଳିବା କଥା ସେମିତି ମିଳିଛି? ମିଳିନି। ଆଚ୍ଛା, ଆପଣ କାହାକୁ କାହାକୁ ଜଣେଇଛନ୍ତି, କିଏ କିଏ ଆସିଛନ୍ତି ଆପଣଙ୍କ ଗାଁକୁ? କିଏ ଆସିନି? ପୀତାମ୍ବର ଯାହା ସେ କହୁଛନ୍ତି ଯେ କେହି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ଗାଁରେ, ବର୍ତ୍ତମାନ ବି ଲୋକ ସ୍ତବ୍ଧ, ସେଦିନର ଘଟଣାକୁ ଭୁଲି ପାରିନାହାନ୍ତି, ଆଉ କେଇଟା ଦିନ ପରେ ଘଟଣାକୁ ବର୍ଷେ ପୂରିବ। ଗୋଟେ ବିଭାଗର ଅବହେଳା ପାଇଁ ଏତେ ପରିବାର ଛାରଖାର ହେଇଗଲା ଏବଂ ଲୋକ ଦିବ୍ୟାଙ୍ଗ ପାଲଟି ଗଲେ, ଅଥଚ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମିଳିନାହିଁ କାହିଁକି? ସେ ପ୍ରଶ୍ନ ଆପଣ ପଚାରିଥିଲେ କି? ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ, ଯାନ୍ତ୍ରିକ ତ୍ରୁଟି ପାଇଁ ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ପୁରା ଘଟଣା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଏମାନେ କହୁଛନ୍ତି ଯେ ଆମ ପାଇଁ କେହି ନାହାନ୍ତି, ସେଇ ଲୋକମାନେ ଯେଉଁମାନେ ବିଦ୍ୟୁତ ବିଭାଗର ଅବହେଳା ପାଇଁ ତାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏବଂ ଘଟଣା ଘଟିଥିଲା 9 ଫେବୃଆରୀ 2020ରେ, ଯେତେବେଳେ ସିଲ୍କ ସିଟି ବସ୍ରେ ନିର୍ବନ୍ଧ ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ ଗଞ୍ଜାମର କିଛି ଲୋକ।
ମେଣ୍ଢାରାଜପୁର ପାଖରେ ଏମିତି ଘଟଣା ଘଟିଲା ଯେଉଁଠି 12 ଜଣଙ୍କର ମୃତ୍ୟୁ ହେଲା, 39 ଜଣ ଆହତ ହେଲେ, 11 ଜଣ ଗୁରୁତର ଭାବରେ ଆହତ ହେଲେ ଏବଂ ସେମାନଙ୍କ ଭିତରୁ 6 ଜଣ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ତାପରେ ସେମାନଙ୍କ ପରିବାର ଚଳିବା ମୁସ୍କିଲ ହୋଇପଡ଼ିଛି, କିନ୍ତୁ ବିଦ୍ୟୁତ ବିଭାଗ 25,000 ଟଙ୍କାର ସହାୟତା ଦେଇଥିଲା। ପ୍ରଶ୍ନ ଉଠୁଛି, ସେ ସହାୟତା କ'ଣ ଲାଇଫ୍ ଟାଇମ୍ ପାଇଁ ସଫିସିଏଣ୍ଟ କି? ସେ ସହାୟତାରେ କ'ଣ କରାଯାଇପାରେ ଯେତେବେଳେ ଜଣଙ୍କର ହାତ ନାହିଁ, ଜଣଙ୍କର ଗୋଡ଼ ନାହିଁ, ଜଣେ ଅକାମୀ ହୋଇପଡ଼ିଛି, ନିଜ କାମ ନିଜେ କରିପାରୁନି? ସେ ଜାଗାରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ଟା ଆପଣ ଦେଇନାହାନ୍ତି ଏବଂ 25,000 ଟଙ୍କା ବିଦ୍ୟୁତ ବିଭାଗ ଦେଇଦେଇ ସରକାର ଭାବୁଛନ୍ତି ଆମେ କାମ ସାରିଦେଲୁ। ଘଟଣାକୁ ବର୍ଷେ ପୂର୍ବ ଯେତେବେଳେ ସେ ଘଟଣା ପ୍ରତ୍ୟେକ ଖବରକାଗଜର ଶିରୋନାମା ହୋଇଥିଲା, ପ୍ରତ୍ୟେକ ବୁଲେଟିନ୍ରେ ହେଡ୍ଲାଇନ୍ ହୋଇଥିଲା, ପ୍ରତ୍ୟେକ ଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା, କିନ୍ତୁ ସବୁ ଘଟଣାରେ ଏମିତି କାହିଁକି ଦେଖିବାକୁ ମିଳୁଛି ଯେ କିଛି ଦିନ ପରେ ଯଥା ପୂର୍ବମ୍ ତଥା ପରମ ସ୍ଥିତି ହୋଇଯାଉଛି ବା ସବୁକିଛି ଯେମିତି ସ୍ୱାଭାବିକ ରହିଛି? ଏତେ ବଡ଼ ଏକ ଅଘଟଣ ଘଟିଗଲା, ତାପରେ କ'ଣ ସରକାରଙ୍କ ଦାୟିତ୍ୱ ରହୁନି କି ସେ ଲୋକମାନଙ୍କ କଥା ବୁଝିବା? ଯେହେତୁ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏତେ ବଡ଼ ଏକ କଥା ସାମ୍ନାକୁ ଆସିଲା। ପିତାମ୍ବର, ଆପଣ ପୁଣି ଥରେ ମୋ ସହିତ ଯୋଡ଼ି ହେଉଛନ୍ତି। ସେଠାରେ ଲୋକମାନଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମିଳିନାହିଁ, ସେମାନେ କେବେ ଦାବି ଜଣାଇଛନ୍ତି ଏ ବାବଦରେ ଏବଂ ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି କି ସେମାନଙ୍କୁ ପୂର୍ବରୁ? ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ କହିପାରିବା। ସେମାନଙ୍କର ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ ପୂର୍ବରୁ, ସେମାନଙ୍କର ଗୋଟିଏ କଥା ହେଉଛି ଯେ ଯେତେବେଳେ ସେମାନଙ୍କ ପାଖକୁ ସରକାରୀ ଅଧିକାରୀମାନେ ଘଟଣା ଘଟିବାର କିଛି ଦିନ ଭିତରେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କେହି ମଧ୍ୟ ଆସୁନାହାନ୍ତି, ସାରା ଗାଁ ସ୍ତବ୍ଧ ହୋଇକି ଅଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଭାଇ, ଆପଣ ଯେତେବେଳେ ଆପଣଙ୍କର ଗୋଡ଼ ମଧ୍ୟ ଅଚଳ ହୋଇପଡ଼ିଛି, ଆପଣ ଚାଲିବାଟା ମଧ୍ୟ କଷ୍ଟକର ହୋଇପଡ଼ୁଛି, କାମ ତ କାମ କରିପାରିବେନି, ଆଗରୁ ସରକାରୀ ଅଧିକାରୀମାନେ ବର୍ଷକ ଭିତରେ କି ଆସିଛନ୍ତି ଯେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ, ଏମିତି ଟଙ୍କା ସହାୟତା ମିଳିବ, ଏମିତି କହିଛନ୍ତି କି? ନାଇଁ ଭାଇ, ନା କହି ନାହିଁ। ଆପଣ କ'ଣ ଦାବି ବର୍ତ୍ତମାନ କ'ଣ କରିବେ, କ'ଣ ସହାୟତା ରାଶି ଘୋଷଣା ପାଇଁ? ମୁଁ ବଲ୍ପୁରକି କେଉଁଠି ଜବ୍ କରିକି ଆମ ବାପା ମାଆକୁ ପୋଷେ। କେତେ କଷ୍ଟ ହେଉଛି? କଷ୍ଟ ମାଇନା ଆଉ ଦେଇପାରିବିନି। ନିହାତି ଭାବେ ସ୍ମୃତି ଲଗ୍ନ, ଯେମିତିକି ସେମାନେ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ଲୋକମାନଙ୍କର ସେଇ ଗୋଟିଏ ପ୍ରତିକ୍ରିୟା, ସେମିତି ସେମାନେ କଷ୍ଟଦାୟକ ଯନ୍ତ୍ରଣା ମଧ୍ୟ ଅନୁଭବ କରୁଛନ୍ତି ଯେ ଯେଉଁଭଳି ଭାବରେ ଯେତେବେଳେ ସେମାନଙ୍କ ସରକାରୀ ସହାୟତା ରାଶି କଥା କହିବା ବା ସରକାରୀ ଅଧିକାରୀଙ୍କ କଥା କହିବା, ଏସବୁ ସେମାନଙ୍କ ପାଇଁ ସତେ ଯେମିତି ସାତ ସପନ ପାଲଟିଛି, ଅନ୍ୟପଟେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ସହାୟତା ରାଶି ମିଳିନି କି କୌଣସି ସରକାରୀ ଅଧିକାରୀମାନେ ଆସିନାହାନ୍ତି, କେବଳ ସେଇ 25,000 ଟଙ୍କା ଅନ୍ୟପଟେ ସେମାନଙ୍କର ପରିବାର ଚଳିବା ଗୋଟେ କଷ୍ଟକର ହୋଇପଡ଼ୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବହେଳା ପାଇଁ ଏତେ ବଡ଼ ଏକ ଅଘଟଣ ଘଟିଲା, ଏତେ ପରିବାର ଛରକାର ହୋଇଗଲା, ଏମାନେ ଦିବ୍ୟାଙ୍ଗ ପାଲଟିଗଲେ, ସେମାନଙ୍କୁ ଅନ୍ତତଃ ଟିକେ ଦୟା ଦୃଷ୍ଟିରେ ଦେଖିବାର କର୍ତ୍ତବ୍ୟ ରହୁଛି ସରକାରଙ୍କର। ଏବଂ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କେବଳ ଦେଇ କାମ ସାରିଦେଲେ ହେବନି, ସେମାନେ କେମିତି ଗୋଟେ ଜୀବନଯାପନ କରିବେ, ରୋଜଗାରର ପନ୍ଥା କ'ଣ ରହିବ, ପରିବାର କେମିତି ଚାଲିବ? କାରଣ ବିଦ୍ୟୁତ ବିଭାଗର ଅବହେଳା ଥିଲା, ଯେଉଁଥିପାଇଁ 11 KV ବିଦ୍ୟୁତ ତାର ଓହଳିଥିଲା, ଯାହା ବସ୍ର ସଂସ୍ପର୍ଶରେ ଆସିଲା ଏବଂ ତାପରେ ଏତେ ପରିବାର ଛାରକାର ହୋଇଗଲା। ତ ବର୍ତ୍ତମାନ ସେମାନଙ୍କର ଗୁରୁ ଦାୟିତ୍ୱ ରହୁନି କି ଏମାନଙ୍କ ପ୍ରତି ଦୃଷ୍ଟି ଦେବାର? ନିଶ୍ଚିତ ଭାବେ ସ୍ମୃତି ଲଗ୍ନା, ଆହୁରି ଆମ ସହିତ ଆହୁରି 4 ଜଣ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମା, ଯେତେବେଳେ ଆପଣଙ୍କ ପରିବାର ମଧ୍ୟ ଛାରକାର ହୋଇଗଲା ଏତେ ବଡ଼ ଘଟଣାରେ, ଯେଉଁ ବିଦ୍ୟୁତ ବିଭାଗର ଅବହେଳା ମଧ୍ୟ ରହିଥିଲା, ତାର ଝୁଲିକି ରହିଥିଲା, ସେଇଥିପାଇଁ ଆପଣ ଏତେ କ୍ଷତିରେ ପଡ଼ିଲେ, ଏ ଭିତରେ ସରକାରଙ୍କର କିଛି ଦାୟିତ୍ୱ ଅଛି ଆପଣଙ୍କ ପ୍ରତି? ସରକାର ଦାୟିତ୍ୱ ଲିଭାଇବେ ଯେମିତିକି ଆପଣ ଯେତେବେଳେ ଆପଣଙ୍କୁ ସହାୟତା କରିବେ, କିନ୍ତୁ କାହିଁକି ସରକାର ଏମିତି ସାହାଯ୍ୟ କରୁନାହାନ୍ତି, ବର୍ଷେ ବିତିଗଲାଣି? ନାଇଁ ସାର୍, ମୁଁ କ'ଣ ନ ଜାଣିନି। ଆଚ୍ଛା, ଆପଣଙ୍କର କ'ଣ ହେଇଛି? ମୋର 2 ଗୋଡ଼, ପିଠି, ଅଣ୍ଟା ସବୁ ପୁଡ଼ିଯାଇଛି ଇଲେକ୍ଟ୍ରି। ଆଚ୍ଛା, 2 ପିଲା ମୋତେ ସାର୍, ଆମର ସ୍ୱାମୀ ହେଲା ଦେଶରେ ଥିଲା, ମୋତେ ଏ ଘଟଣା ହେଲାକୁ ଘରକୁ ଆସିଲେ, ଆଉ ମୁଁ ତ କିଛି କାମ କରିପାରିବିନି। ଆଉ ଏବେ କାମ କେମିତି କରନ୍ତି? କାମ ତ କିଛି କରିପାରୁନଥିଲେ, କେମିତି ଚଳୁଛି ପୁରା ପରିବାର? ପିଲା ଟିକେ ରାନ୍ଧି କରି ଦେଉଛି ସାର୍, ଆଉ ଜମ ବାଡ଼ କାମ କିଛି ମୁଁ କରିପାରିବିନି।
ନିହାତି ଭାବେ ଯେମିତିକି ଆମେ ଆଲୋଚନା କରୁଥିଲେ ସମସ୍ତେ ଯେମିତି ପୁରା ପ୍ରତ୍ୟେକଟି ବ୍ୟକ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ବସିଛନ୍ତି, ଏମିତିକି ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି, ସିଧାସଳଖ ମଧ୍ୟ ଆଲୋଚନା କରିବା ଯେ ଯେତେବେଳେ ଏଇଭଳି ଭାବରେ ପ୍ରତ୍ୟେକଟି ଲୋକ ପ୍ରତିକ୍ରିୟା ବି ଆମେ ଶୁଣିବା। କିନ୍ତୁ ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ଯେଉଁ କଥା ଏମାନେ କହୁଥିଲେ କିଛି ଦାବି ରଖୁଛନ୍ତି ଯେ ଏମାନେ ରୋଜଗାର କେମିତି କରିବେ, କୌଣସି ସରକାରୀ ସହାୟତା ମିଳିବ, ଭବିଷ୍ୟତ ସେମାନଙ୍କର କ'ଣ ହେବ, ତାକୁ ନେଇକି ବର୍ତ୍ତମାନ ସେମାନେ ଅନ୍ଧାରରେ ଅଛନ୍ତି, ସେମାନେ ଚିନ୍ତାରେ ଅଛନ୍ତି। ଏ ବାବଦରେ ଅଭିଯୋଗ ଯାଇଛି କି ସରକାରୀ ଦପ୍ତରକୁ, ଏ ବାବଦରେ ଅଭିଯୋଗ ଯାଇଛି କି? ସ୍ମୃତି ଲଗ୍ନ ନିଶ୍ଚିତ ଭାବେ କହିପାରିବା ଯେ ଯେତେବେଳେ ସରକାରୀ ଦପ୍ତର କଥା କହିବା ଅର୍ଥାତ୍ ଜିଲ୍ଲା ପ୍ରଶାସନ ପାଖକୁ ଏମିତି ବାରମ୍ବାର ଅଭିଯୋଗ ଯାଇଛି, କାହିଁକି ନା ଏଇ ଗାଁ ଗୋଟେ ଚର୍ଚ୍ଚିତ ଗାଁ ପାଲଟିଛି ସାରା ରାଜ୍ୟ ପାଇଁ। ଯେତେବେଳେ ଦୁର୍ଘଟଣା ଘଟିଲା ସେତେବେଳେ ନିଶ୍ଚିତ ଭାବେ କହିପାରିବା ବିଭିନ୍ନ ମନ୍ତ୍ରୀଙ୍କ କଥା କହିବା, ଏମିତିକି ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ଏମିତିକି ପ୍ରତ୍ୟେକଟି ସ୍ତରରେ ଯେତେବେଳେ ସେମାନେ ଗାଁକୁ ମଧ୍ୟ ଆସିଥିଲେ, ଗ୍ରାଉଣ୍ଡ ଜିରୋକୁ ଆସିଥିଲେ, ଏମାନଙ୍କୁ ଦେଖିଥିଲେ, ତାପରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ତା ପରବର୍ତ୍ତୀ ସମୟରେ ଲୋକମାନେ ମଧ୍ୟ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ମଧ୍ୟ ଏଇ ଦୁଃଖ ମଧ୍ୟ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସାହାଯ୍ୟ ମିଳିନାହିଁ। ସିଧାସଳଖ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା, ଯେଉଁମାନଙ୍କର ପରିବାର ସଦସ୍ୟ ହରାଇଛନ୍ତି, ଅର୍ଥାତ୍ ଯେଉଁ ଲୋକମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି, ଏକାଧିକ ଲୋକ ମୃତ୍ୟୁମୁଖରେ ପଡ଼ିଛନ୍ତି। ଆଜ୍ଞା, ଯେତେବେଳେ ଏଇଭଳି ଭାବରେ ଗୋଟେ ନିଶ୍ଚିତ ଭାବେ ଗୋଟେ ଏତେ ହୃଦୟ ବିଦାରକ ଘଟଣା କଥା କହିପାରିବା, ଛାତିଥରା ଘଟଣା ଏମିତି ହେଲା, ବର୍ତ୍ତମାନ ସମୟରେ ଆପଣ ନିଶ୍ଚିତ ଭାବେ ତ ଅଧିକାରୀମାନଙ୍କୁ ଜଣାଇଥିବେ ଏମାନଙ୍କର କଥା, କିଏ ଶୁଣିଛନ୍ତି ଆପଣଙ୍କ? କେହି ଶୁଣିନାହାନ୍ତି ଆଜ୍ଞା, ଆଜି ପର୍ଯ୍ୟନ୍ତ କେହି ଶୁଣିନାହାନ୍ତି, ଆଉ ମୃତଙ୍କ ବ୍ୟକ୍ତି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି। 4 ଲକ୍ଷ ଟଙ୍କା ସହାୟତା ମିଳିଛି ବା ସେତିକାଗା, ଆଉ କୌଣସି ଲୋକର ହାତ ଲୋକ ପର୍ଯ୍ୟନ୍ତ ପାଖକୁ ମଧ୍ୟ କୌଣସି ଲୋକ ଆସିନାହାନ୍ତି। ଆଉ ମୃତ ଜମା ନେଇଛନ୍ତି ସେମାନଙ୍କ ପାଖକୁ ମଧ୍ୟ କେହି ଆସିନାହାନ୍ତି, ଯେତିକି ମାସ ଭିତରେ ଆସିଲେ ସେତିକି ବାସ, ଆଜି ପର୍ଯ୍ୟନ୍ତ ବର୍ଷେ ହେଲା କହିଲେ ଆସିନାହାନ୍ତି। ଆଚ୍ଛା, ଯେତେବେଳେ ଏମିତି ବର୍ଷେ ହେଇଗଲା କେହି ମଧ୍ୟ ଆସୁନାହାନ୍ତି, ଆପଣ ତ ଅଭିଯୋଗ କରୁଥିବେ ସ୍ଥାନୀୟ ଲୋକ ପ୍ରତିନିଧି ହୁଅନ୍ତୁ, MLA ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ, ସେମାନେ କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଆମ ପାଖକୁ ଆସିଲେ ତ କ'ଣ କହିବେ ଆଜ୍ଞା, ଆମେ କ'ଣ କହିବୁ ଆମେ ତାଙ୍କୁ? ଏମାନଙ୍କ ପରିବାର ଚଳାଇବା ତ ଆଜ୍ଞା ଗୋଟେ କଷ୍ଟକର ହୋଇପଡ଼ୁଥିବ, କାହାର ମଧ୍ୟ ଏଇ ଯେଉଁ ସମସ୍ୟା ଆମେ ଦେଖୁଛୁ, ନିଶ୍ଚିତ ଭାବେ ଆଖିରେ ମଧ୍ୟ ଲୁହା ଆସୁଛି ଯେ ଯେଉଁଭଳି ଭାବରେ ପୁରା ଶରୀର ଅଧିକାଂଶ ଗତ 9 ତାରିଖ 2 ମାସ ପୂର୍ବଠୁ ଆଜି ପର୍ଯ୍ୟନ୍ତ ଆଖିରେ ଲୁହା ଜାଲି ଲିଭିନି, ଏବଂ ଲିଭିବନି ବି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଲୋକର ଲିଭିବନି। ଏଇ ଅଞ୍ଚଳର ଏ ଡଙ୍କୁଲପାଡ଼ୁ ଗ୍ରାମର ଆଜି ପର୍ଯ୍ୟନ୍ତ ନେଟ୍ରେ କିମ୍ବା ପେପରରେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ଧାରା ଲୋ ହେଲା ଲିଭିବନି, ମୃତଙ୍କ ବ୍ୟକ୍ତି ହେଉ କିମ୍ବା ଇଞ୍ଜୁର ବ୍ୟକ୍ତିର ହେଉ, କୌଣସି ଉଭୟ ଦଳଙ୍କର କୌଣସି ସହାୟତା ନାହିଁ ସରକାରଙ୍କର। 25,000 ଟଙ୍କା ଇଞ୍ଜୁରକୁ ଏବଂ ମୃତଙ୍କ ବ୍ୟକ୍ତିକୁ 4 ଲକ୍ଷ ଟଙ୍କା ମାତ୍ର, ଆଜି ପର୍ଯ୍ୟନ୍ତ 2 ଲକ୍ଷ ଆସିବାକୁ କହୁଛନ୍ତି, ଆକାଉଣ୍ଟରେ କ୍ରେଡ଼ିଟ୍ ମଧ୍ୟ ହେଇନାହାନ୍ତି, କେତେ ଲୋକ ହେଇଛି ବୋଲି କହୁଛନ୍ତି, ସେତା ମଧ୍ୟ ସତ ଘଟଣା ଆମେ ଜାଣିପାରୁନାହାନ୍ତି। ମୃତକ ବ୍ୟକ୍ତି ଯେଉଁ 6 ଲକ୍ଷ ଟଙ୍କା ଘୋଷଣା ହେଇଥିଲା ତା 4 ଲକ୍ଷ ମିଳିଛି, ଆହୁରି 2 ଲକ୍ଷ ଆଜି ପର୍ଯ୍ୟନ୍ତ କ୍ରେଡ଼ିଟ୍ ହେଇନି ହେବ ବୋଲି କହୁଥିଲେ, ପରଦିନ ଆସିଥିଲେ। ସାମ୍ନାକୁ ଆସୁଥିଲା ଘଟଣାର ମାସେ ପରେ ଅନେକ ଲୋକ ଆସିଥିଲେ ଗାଁକୁ, ମାସେ ଭିତରେ ଏଇଥିପାଇଁ ଆସିଥିଲେ କାରଣ ମାସେ ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ଚର୍ଚ୍ଚା ଥମିଗଲା ସେତେବେଳେ କର୍ତ୍ତବ୍ୟ ଏବଂ ଦାୟିତ୍ୱର ବୋଝ ମଧ୍ୟ କମିଗଲା ବୋଲି ସେମାନଙ୍କୁ ଲାଗିଲା, ଏବଂ ସେମାନଙ୍କର ଯେଉଁ କର୍ତ୍ତବ୍ୟ ରହିଥିଲା ଲୋକଙ୍କ ପ୍ରତି, ଏମାନଙ୍କ ପ୍ରତି, ହୁଏତ ତାକୁ ସେମାନେ ବୋଝ ହିସାବରେ ଗ୍ରହଣ କରିଥିଲେ, ଚର୍ଚ୍ଚା ଥମିଲା ସେଇଥିପାଇଁ ନିଜର ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଯେହେତୁ କୌଣସି ପ୍ରଶାସନିକ ଅଧିକାରୀ ବା ଲୋକ ପ୍ରତିନିଧି ଗାଁକୁ ଆସିନାହାନ୍ତି ବୋଲି ଏମାନେ କହୁଛନ୍ତି, ତ ଅର୍ଗସ୍ ମାଧ୍ୟମରେ ନିଜର ଦାବି ରଖିବେ। ନିଶ୍ଚିତ ଭାବେ ସ୍ମୃତି ଲଗ୍ନ, ଆମେ ଏଇ ପ୍ରତିକ୍ରିୟା ମଧ୍ୟ ନେବା, ସେମାନେ ବର୍ତ୍ତମାନ କ'ଣ ଦାବି ରଖିବେ, କାହିଁକି ପ୍ରଶାସନିକ ଅଧିକାରୀମାନେ ଆସୁନାହାନ୍ତି, ଯେ ଯେତେବେଳେ ଏଇଭଳି ଭାବରେ ଗୋଟେ ଦୁର୍ଘଟଣା ଘଟିଲା, ଘଟଣା ଘଟିଲା, ଘଟଣାର ମାସେ ପର୍ଯ୍ୟନ୍ତ ପ୍ରତ୍ୟେକଟି ନେତା ମନ୍ତ୍ରୀଙ୍କର ସୁଅ ଛୁଟୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ସମସ୍ତେ କେମିତି ନିଦା ବିଶ୍ରୁ ପାଲଟି ଯାଉଛନ୍ତି। ସିଧାସଳଖ ଗ୍ରାମବାସୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା, ଆଜ୍ଞା ବର୍ତ୍ତମାନ ଦାବି କରିବାର ସମୟ ମଧ୍ୟ ରହିଛି, ଯେ ଯେଉଁଭଳି ଭାବରେ ଆପଣ ଦାବି କରିବେ ଆପଣଙ୍କ କ୍ଷତିପୂରଣ ହେଉ ବା ଯେଉଁ ଟଙ୍କା ରାଶି ଘୋଷଣା କରାଯାଇଥିଲା ଯଥାଶୀଘ୍ର ମିଳୁ, ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ବର୍ଷେ ବିତିଲାଣି ଏ ଗାଁକୁ ଆସିବେ ନା ନାହିଁ, ଆପଣ କ'ଣ ଦାବି ରଖିବେ? ଆମର ଦାବି ଆଜ୍ଞା, ଆଉ ଯେଉଁମାନଙ୍କର ଯେଉଁ ହାତ ହୋଇଛନ୍ତି ସେମାନଙ୍କୁ ପ୍ରାୟ 10 ଲକ୍ଷ ଟଙ୍କା ଦିଆଯାଉ, ଏବଂ ଯେଉଁ ମହିଳାର ଗୋଡ଼ କାଟିଯାଇଛି ତାଙ୍କର ପୁଅକୁ ଗୋଟେ ଚାକିରି ଦିଆଯାଉ, ଏବଂ ଯେଉଁ ବ୍ୟକ୍ତି ମୃତ୍ୟୁ ଘଟିଛି ସେମାନଙ୍କ ଘର ବିଚା ଗୋଟେ ଚାକିରି ଦିଆଯାଉ ବୋଲି ଆମର ଦାବି ଆଜି ପର୍ଯ୍ୟନ୍ତ ଅଛି, କୌଣସି ଲୋକ ଆମ ପାଖରେ ପହଞ୍ଚି ନାହାନ୍ତି। ଆଚ୍ଛା,
ପ୍ରଥମରୁ ଏଇ ଦାବି ହିଁ କରୁଛନ୍ତି? ପ୍ରଥମରୁ ଦାବି କରୁଛୁ, ତାପରେ ଭିତରେ ସରକାରଙ୍କର କରୋନା ଲାଗି କିଛି ଅସୁବିଧା ଥିଲା, ତେଣୁକରି ଆମେ ମଧ୍ୟ ଟିକେ ସାଇଲେନ୍ସରେ ଅଛୁ। ଏବେ ପ୍ରାୟ 10-15 ଦିନ ହେଲା ଆମେ ଏଇ ଘଟଣାର ସ୍ଥଳରେ। ପରଦିନ RI ଆସିଥିଲେ, କୌଣସି କାରଣରୁ ପଇସାପତ୍ର ମିଳିବ ବୋଲି ଲେଖି ଯାଇଥିଲେ, ଆଜି ପର୍ଯ୍ୟନ୍ତ କିଛି ଆମର ଘଟଣାସ୍ଥଳରେ କିଛି ମିଳିନାହିଁ ଆମକୁ। ଆଉ ତା ସହିତ ଆମର ଦାବିରେ ତ ଅଛୁ ଆଜ୍ଞା, ଲୋ ଧାରାରେ ବସିଛୁ ଘରେ, ଆଉ କିଛି କାମପତ୍ର କରିପାରୁନୁ। ବର୍ଷ ବର୍ଷରେ ହେଲା କରୋନା ଲାଗି ପ୍ରାୟ 2.5 ଲକ୍ଷ ଟଙ୍କା ବାକି କରି ଏପଟ ସେପଟ କରି ଆମେ ଅଛୁ। ଲୋକମାନଙ୍କର ବହୁତ ଗାଳି ମଧ୍ୟ ଶୁଣିଛୁ ପଇସା ଧାରାରେ। ନିହାତି ଭାବେ ଆଜ୍ଞା, ଆପଣ ଗାଁର ପଡ଼ିଶା ଘରକୁ ଦେଖୁଥିବେ, ଆପଣଙ୍କ ପଡ଼ିଶା ଘରେ ହିଁ ଏମିତି ଇଞ୍ଜୁର୍ଡ଼ ବ୍ୟକ୍ତିମାନେ ଅଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କର ମେଡ଼ିସିନ୍ ତ ମଧ୍ୟ ଆବଶ୍ୟକ ହେଉଥିବ, ସେମାନଙ୍କର ଚିକିତ୍ସା ତ ମଧ୍ୟ ଆବଶ୍ୟକ ହେଉଥିବ। ଯେତେବେଳେ କଟକରେ ଥିଲେ ସେମାନଙ୍କୁ ଚିକିତ୍ସା ହୋଇପାରୁଥିଲା, ବର୍ତ୍ତମାନ କେମିତି ସେମାନେ ଚିକିତ୍ସା କରୁଥିବେ? ସେମାନେ ବହୁତ କଷ୍ଟକର ଦୁଃଖରେ ତାଙ୍କ ସେମାନେ ଅଛନ୍ତି, ଜାଣିଲେ ନା ଆଜ୍ଞା। ଯେଉଁ ବସ୍ ଦୁର୍ଘଟଣା ଟାଇମ୍ରେ ଯେଉଁ ମନ୍ତ୍ରୀମାନେ MLA ଯେଉଁ ଆସିଥିଲେ, ତାଙ୍କ ସେତ ଗୋଟେ ଦିନ ଦିନ ଯେଉଁ ଆସିଥିଲେ ବୁଲିବା ସମୟ ଦେଖା କରିବା ପାଇଁ ଆସିଥିଲେ, ସେତେବେଳେ କ'ଣ ହେଇଥିଲା ମାନେ ସମସ୍ତଙ୍କୁ କହିଥିଲେ ଯେତିକି ଡାକ୍ତର ଯାହାର ବେଶୀ ଗୋଡ଼ କାଟିଯାଇଛି ଯାହାକୁ ଇଞ୍ଜୁରୀ ଯାହାକୁ ଗୋଟେ ଗୋଟେ ଚାକିରି ଦିଆଯିବ ବୋଲି କହିଥିଲେ। ଏବେ ଯେଉଁ ବର୍ଷ ହେଲାଣି ପୁରା କାହାର କିଛି ସ୍ଥିତିଗତି କିଛି ନାହିଁ ବୋଲି। ଆଚ୍ଛା, ସ୍ମୃତି ଲଗ୍ନ, ନିଶ୍ଚିତ ଭାବେ ଗ୍ରାମବାସୀଙ୍କର ଦାବି ଆଜି ନୁହେଁ, ବର୍ଷକ ପୂର୍ବରୁ ଠିକ୍ ଏଇ ଦାବି ରହିଥିଲା। ଯେଉଁ ବ୍ୟକ୍ତିମାନେ ମୃତ୍ୟୁମୁଖରେ ପଡ଼ିଲେ ସେମାନଙ୍କର ସେମାନଙ୍କ ପରିବାରର ଜଣେ ନିଶ୍ଚିତ ଭାବେ ଗୋଟେ ସରକାରୀ ଚାକିରି କରନ୍ତୁ, ଅନ୍ୟପଟେ ଯେଉଁ ଇଞ୍ଜୁର୍ଡ଼ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଉ। କିନ୍ତୁ ସେତେବେଳେ ଯେଉଁ ମନ୍ତ୍ରୀମାନେ ଆସିଥିଲେ, ସେତେବେଳେ ଯେଉଁ ଅଧିକାରୀମାନେ ଆସିଥିଲେ, ସେତେବେଳେ ଯେଉଁ ରାଜ୍ୟସ୍ତରୀୟ ସରକାରୀ ଅଧିକାରୀ ଆସିଥିଲେ, ସମସ୍ତେ ମଧ୍ୟ ଏହି ପ୍ରତିଶ୍ରୁତିକୁ ନିଶ୍ଚିତ ଭାବେ ଆମେ ଦେଖିପାରିବା। ଯେଉଁ ସରକାରୀ ଅଧିକାରୀଙ୍କ କଥା ଆପଣ କହୁଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀଙ୍କ କଥା ଆପଣ କହୁଛନ୍ତି, ଯେଉଁ ଲୋକ ପ୍ରତିନିଧିଙ୍କ କଥା ଆପଣ କହୁଛନ୍ତି, ସେମାନେ କେବେ ଆସିଥିଲେ? ସେମାନେ ଘଟଣାକୁ ଯେତେବେଳେ ମାସେ ବିତିଥାନ୍ତା ସେଇ ଭିତରେ ଆସିଥିଲେ, ଯେତେବେଳେ ଘଟଣାକୁ ନେଇ ଚର୍ଚ୍ଚା ରହିଥିଲା, ଯେତେବେଳେ ହାଇଲାଇଟ୍ ହୋଇଥିଲା ଯେ ଏ ଗାଁରେ ଏଭଳି ଏକ ଘଟଣା ଘଟିଲା, ପୁରା ଦେଶରେ ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତେବେ ଲୋକ ଦେଖାଣିଆ ସହାନୁଭୂତି ପାଇଁ ହୁଏତ ସେମାନେ ଆସିଥିଲେ। ଯଦି ଆନ୍ତରିକତା ଥାନ୍ତା ଆଜି ଏମାନେ ଭାବିନଥାନ୍ତେ ଆମ ପାଇଁ କେହି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ପିତାମ୍ବର, ସବିଶେଷ ସୂଚନା ପାଇଁ। ସମୟ ହୋଇଛି ନ୍ୟୁଜ୍ ରୁମ୍ ଲାଇଭ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ ମୋତେ, ନମସ୍କାର।